ସ୍ପଷ୍ଟ ଦିବାଲୋକରେ ଲୁଟ୍ ବାରିପଦାରେ କାର୍ କାଚ ଭାଙ୍ଗି ଲକ୍ଷେ ଟଙ୍କା ଧରି ଛୁ ମାରିଲେ ଦୁର୍ବୃତ୍ତ। କଚେରୀ ବଜାର ନିକଟ ପୂର୍ତ୍ତ ବିଭାଗ ଅଫିସ ଆଗରୁ ଏହି ଲୁଟ୍ ହୋଇଛି। ଆଜି ଦିନ 12 ବେଳେ ବିଭାସ ଚନ୍ଦ୍ର ବେହେରା ନାମକ ଜଣେ ଠିକାଦାର ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଧରି ଆସୁଥିଲେ। ଏତିକି ବେଳେ ହଠାତ୍ 2 ଜଣ ଦୁର୍ବୃତ୍ତ କାର୍ କାଚ ଭାଙ୍ଗି ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ। ତେବେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ତନାଘନା ଚଳାଇଛି ବାରିପଦା ଥାନା ପୋଲିସ। ଆସିଲି ଅଧଘଣ୍ଟେ ଆଗରୁ ଆସିଲି, ଆସିକି ଗଲି ସବ୍ ଡିଭିଜନ PWD ଇଲେକ୍ଟ୍ରି ଅଫିସ ପାଖରେ। ସେଠି 10-15 ଦିନ କାମ ସାରିକି ଡିଭିଜନକୁ ଆସିଲି। ଡିଭିଜନ ଭିତରେ ତ 5 ମିନିଟ୍ ଭିତରେ ମୁଁ ବସି ଭିତରେ ବାହାରୁ ଜଣେ ପିଲା କହିଲା ଆପଣ ଗାଡ଼ିଟା ଭାଙ୍ଗିକି ସ୍କୃଡ୍ରାଇଭରରେ ବ୍ୟାଗ୍ଟା ନେଇଗଲି ବୋଲି। ଆଉ ଆସିଲା ବେଳକୁ କେହି ନାହାନ୍ତି। ଆଉ CC କ୍ୟାମେରା ଅଛି ଏଇଠି ଆମର PWD ଡିଭିଜନରେ, ସେଟା ଦେଖିଲେ ଜଣାପଡ଼ିବ ସବୁ।